କେଉଁ ଅପରାଧେ ଦଣ୍ଡିତ କରିଲ, ପାରିଲେନି କେହି ଜାଣି। ରେଳ ଯାତ୍ରା ତାଙ୍କ କାଳ ହୋଇଗଲା, କାହିଁକି ହେ ଚକ୍ର ପାଣି। କେତେ ଆଶା ନେଇ ଯାଇଥିଲେ ଯାତ୍ରୀ, ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ। ଆଶା ତାଙ୍କ ଆଜି ନିରାଶା ହୋଇଲା, ରହିଲେ ଅଧା ବାଟରେ। ଭାବ ବିହ୍ୱଳରେ ବନ୍ଧୁ ପରିଜନ, ଅଶ୍ରୁଳ ବିଦାୟ ଦେଲେ। ଶେଷକୃତ୍ୟ ତାଙ୍କ ସମ୍ପନ୍ନ ହୋଇଲା, ଶ୍ମଶାନରେ ଶୋକାକୁଳେ। ଧନ୍ୟ ଏ ଜୀବନ ଅଟେ ବିଚକ୍ଷଣ, ଆଜି ଅଛି କାଲି ନାହିଁ। ଆସିଛି କେବେ ସେ ଚାଲିଯିବ କେବେ, ତୁମକୁ ଜଣା